25 ବର୍ଷ ସରକାରରେ ରହି ଚାଷୀଙ୍କ ଦୁଃଖ ଦୂର କରିପାରିଲା ନାହିଁ ବିଜେଡି। ସେଟା ସବୁଯାକ ଦୁର୍ନୀତି କରି ପଇସା ହଡପ କରିଦେଇଛନ୍ତି। ଜଳସେଚନ ନାରେ ଦେଇଛି କେବଳ ଧୋକା ଆଉ ପ୍ରତାରଣା। କାମରେ ଆସୁନି କୋଟି କୋଟି ଟଙ୍କାର ନିର୍ମିତ ପ୍ରକଳ୍ପ। ବର୍ଷ ପରେ ବର୍ଷ ଗଡୁଛି ପାଣି ଅପେକ୍ଷାରେ ଚାଷ ଜମି। ଚିନ୍ତାରେ କୋରାପୁଟ ଓ ରାୟଗଡ଼ାର ହଜାର ହଜାର ଚାଷୀ। ବଦଳିଛି ସମୟ, ଏବେ ନୂଆ ସରକାରଙ୍କୁ ଚାଷୀଙ୍କ ଭରସା। ନଜର ପକାନ୍ତୁ ରାୟଗଡ଼ା ଜିଲ୍ଲା ବିଷମକଟକ ଅଧା ପଇଁତିରିଆ କାଙ୍କୁବାଡ଼ି ଡ୍ୟାମ ଉପରେ। ବିଶାଳ ଆକାରର ଏହି ଜଳାଶୟ ଥାଇ ବି ନଥିଲା ପରି ଲକ୍ଷ୍ୟ ଥିଲା ବିଷମକଟକରେ ଡ୍ୟାମ ନିର୍ମାଣ ହେବ ଓ ହଜାର ହଜାର ଏକର ଚାଷ ଜମିକୁ ପାଣି ପହଞ୍ଚିବ। କିନ୍ତୁ ବିଡ଼ମ୍ବନାର କଥା, ଆଜିକୁ ତେର ବର୍ଷ ତଳେ ଛଅ କୋଟି ଟଙ୍କା ବ୍ୟୟରେ ଡ୍ୟାମ ତ ନିର୍ମାଣ ହେଲା, ହେଲେ ଶୁଖିଲା ପଡ଼ିଛି କେନାଲ, ଚାଷ ଜମିକୁ ପହଞ୍ଚୁନି ପାଣି। 2008 ମସିହାରେ କାଙ୍କୁବାଡ଼ି ଡ୍ୟାମ ନିର୍ମାଣ ପରିକଳ୍ପନା କରାଯାଇଥିଲା। ଜମି ଅଧିଗ୍ରହଣରେ ବିଳମ୍ବ ହେତୁ 2011 ଏହି ଡ୍ୟାମ ସମ୍ପୂର୍ଣ୍ଣ ହେଲା। ବିଷମକଟକରେ ଜଗନ୍ନାଥ ସରକାର ଦୁଇ ଦୁଇ ଥର ବିଧାୟକ ଓ ମନ୍ତ୍ରୀ ରହିବା ପରେ ବି କେମିତି ଏତେ ବଡ଼ ପ୍ରକଳ୍ପ କାମରେ ଲାଗିପାରିଲାନି, ଯାହାକୁ ନେଇ ତତ୍କାଳୀନ ସରକାରଙ୍କ ଦୁର୍ନୀତିର ଏହା ବଡ଼ ଉଦାହରଣ ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଇଏ ଯେଉଁ ପ୍ରକଳ୍ପ 15 ବର୍ଷ ହେଲାଣି କୌଣସି ପ୍ରକାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଇନି, ସେଟା ସବୁଯାକ ଦୁର୍ନୀତି କରି ପଇସା ହଡପ କରିଦେଇଛନ୍ତି। ଯଦି ସରକାର ଚାହିଁବେ ମୁଁ ସେ ଜାଗାକୁ ଯାଇକି ସେଟା ଉପସ୍ଥିତ ରହିକି ପ୍ରମାଣ ଦେଖେଇବି। ମୋହନ ମାଝି ସରକାର ଯଦି ପଦକ୍ଷେପ ନେବେ ତାହେଲେ ଦୁର୍ନୀତି କେଉଁ ପ୍ରକାର ହେଇଛି ଆଉ ଚାଷୀ କି ପ୍ରକାର ସୁବିଧା ପାଇଛନ୍ତି ନିଜେ ଅନୁଭବ କରିବେ। ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ଡ୍ୟାମ କରାହେଲା ସେଇଟା ବାଟମାରଣା ହେଲା, ପ୍ଲସ୍ ଲୁଟିକିରି ଖାଇଦେଲେ ସେତେବେଳେ ସରକାର। କୌଣସି ଚାଷୀ ଆଜି ପର୍ଯ୍ୟନ୍ତ ଉପକୃତ ହେଇନାହାନ୍ତି କି କେନାଲରେ ପାଣି ଆସୁନାହିଁ। ସେହିପରି କୋରାପୁଟ ଜିଲ୍ଲା ବାଗ୍ରାଗୁଡ଼ାରେ ଚାଷୀଙ୍କ କାମରେ ଲାଗୁନି ବାଗ୍ରା ଜଗମଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 626 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ନେଇ 2009 ମାର୍ଚ୍ଚ ମାସ 1ରେ ତତ୍କାଳୀନ ବିଜେଡି ସରକାର ଏହି ପ୍ରକଳ୍ପ ଘୋଷଣା କରିଥିଲେ, ଯାହାକି 2011 ମସିହାରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଥିଲା। ତଳମୁଣ୍ଡକୁ ଜଳ ଯୋଗାଣ ପାଇଁ 45 କିଲୋମିଟର କେନାଲ ଖନନ ହୋଇଥିଲା, କିନ୍ତୁ ଡିଜାଇନରେ ହୋଇଥିବା ତ୍ରୁଟି ତଥା ନିମ୍ନମାନର କାମ ଯୋଗୁଁ ଅଧିକାଂଶ କେନାଲ ପୋତି ହୋଇସାରିଲାଣି। ବର୍ତ୍ତମାନ ମାତ୍ର 12-13 କିଲୋମିଟର ଅଞ୍ଚଳ ଜଳସେଚିତ ହୋଇପାରୁଛି। 63.67 ହେକ୍ଟର ବିଶିଷ୍ଟ ଡ୍ୟାମରେ ଆଦୌ ପାଣି ରହୁନି। ବର୍ଷା ଦିନେ ଯେଉଁ ପାଣି ଜମା ହେଉଛି ବର୍ଷା ଛାଡ଼ିବା ପରେ ତାହା ଖାଲି ହୋଇଯାଉଛି। ପାଣି ପହଞ୍ଚୁନାହିଁ, ପାଣି ଟକ ରହୁଛି, ପାଣି କେନାଲରେ ଚାଲୁନାହିଁ, କେନାଲ କାମ ତ ହେଉନାହିଁ। ଚାଷବାସରେ କେଉଁଠି ପାଣି ଗଲେ ତ ହେବ, ପାଣି ତ ଯାଉନାହିଁ, ଶୁଖିଲା ପଡ଼ୁଛି। ଆମେ ବର୍ଷା ଟାଇମରେ ଏକା କରୁଛୁ, ଆଉ ଖରା ଦିନରେ ବିଲ ଜମି ଡେପ ଜମିରେ ପାଣି ହେଲେ ତ କରିବୁ, ଖରା ଦିନରେ ପାଣି ନହେଲେ ଯାଉଛନ୍ତି ଆଉ। ଏବେ ବଦଳିଛି ସମୟ, 25 ବର୍ଷରେ ବିଜେଡି ସରକାରରେ ପ୍ରତାରିତ ଚାଷୀଙ୍କ ନୂଆ ଆଶା ବିଜେପି ସରକାର। ଅଚଳ ଅବସ୍ଥାରୁ ଚଳଚଞ୍ଚଳ ହେବ ଡ୍ୟାମ ଓ ପଡ଼ିଆ ଜମିରେ ଫଳିବ ସୁନାର ଫସଲ। ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଟଲ୍ୟ, ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ କୋରାପୁଟ ଜିଲ୍ଲା ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।